ସରସ୍ଵତୀ ମ୍ୟାଥ ଏଜୁକେସନ୍ ୟୁଟ୍ୟୁବ ଚ୍ୟାନେଲକୁ ସ୍ଵାଗତ ଆଜି ଆମେ ଭିଡ଼ିଓରେ ପଢ଼ିବା ପ୍ରଥମ ଶ୍ରେଣୀ ସରସ୍ୱତୀ ଗଣିତମାଳା ବହିର ପ୍ରଥମ ଭାଗ ବହିର ଏକାବନ ଠାରୁ ଷାଠିଏ ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ ପ୍ରଥମେ ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଲେଖିବା ଏବଂ ସଂଖ୍ୟା ଗୁଡ଼ିକୁ ର ଆରୋହ ଆଉ ଅବରୋହ କ୍ରମ ବିଷୟରେ ଜାଣିବା ମୋର ଚ୍ୟାନେଲରେ ଅପଲୋଡ଼୍ ରହିଥିବା ସମସ୍ତ ଭିଡ଼ିଓ ପାଇବା ପାଇଁ ହେଲେ মোৰ চানেল কু যাইলোড হ'ব ভিডিঅ' পাইপাৰিব সংখ্যা গুড়িক একান ৰ ষাঠি পৰ্যন্ত আৰোহ ক্ৰমেৰে লেখা যায় সেইগুক দেখা এক লেখা হি যোগ কৰি সংখ্যা গুড়িক লেখা হেৰি বা এক ৰ ক্ৰমিক যোগ মই কৈপাৰ পচাশ যোগ এক যোগ এক যোগ এক ত্ৰেপন যোগ এক যোগ এক যোগ এক যোগ এক যোগ এক অথাৱন যোগ এক সমান অৰ্থি যোগ একৰ ক্ৰমিক যোগ পচাশু ষাঠিয়ে পৰ্যন্ত ଏକର କ୍ରମିକ ବିୟୋଗ ଷାଠିଏରୁ ପଚାଶ ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ କିପରି ଲେଖାଯାଏ ଲେଖିବା ଏହାକୁ ମଧ୍ୟ ଅବରୋହ କ୍ରମ ମଧ୍ୟ କହିପାରିବା ଷାଠିଏରୁ ଏକ ଲେଖାଏଁ ବିୟୋଗ କରି କରି ସଂଖ୍ୟା ଗୁଡ଼ିକୁ ଲେଖିବା ଷାଠିଏ ବିୟୋଗ ଏକ ସମାନ ଅଣଷଠି ଅଣଷଠି ବିୟୋଗ ଏକ ସମାନ ଅଠାବନ ଅଠାବନ ବିୟୋଗ ଏକ ସମାନ ସତାବନ ସତାବନ ବିୟୋଗ ଏକ ସମାନ ଛପନ ଛପନ ବିୟୋଗ ଏକ ସମାନ ପଞ୍ଚାବନ ପଞ୍ଚାବନ ବିୟୋଗ ଏକ ସମାନ ଚଉବନ ଚଉବନ ବିୟୋଗ ଏକ ସମାନ ତେପନ ତେପନ ବିୟୋଗ ଏକ ସମାନ ବାଉନ ବାଉନ ବିୟୋଗ ଏକ ସମାନ ଏକାବନ ଏକାବନ ବିୟୋଗ ଏକ ସମାନ ପଚାଶ ଆମେ ଏକ ଠାରୁ ଷାଠିଏ ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ ହୋଇଛେ ଏବେ ଆମେ ଏକରୁ ଷାଠିଏ ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ବିଭିନ୍ନ କ୍ରମରେ ଲେଖିବା ଆରୋହ କ୍ରମରେ ଏବଂ ଅବରୋହ କ୍ରମରେ ବିଭିନ୍ନ ବ୍ୟବଧାନରେ ଯଥା ଦୁଇ ବ୍ୟବଧାନରେ ତିନି ବ୍ୟବଧାନରେ ଚାରି ବ୍ୟବଧାନରେ ଇତ୍ୟାଦି ସଂଖ୍ୟା ଗୁଡ଼ିକୁ ଲେଖିବା ଦୁଇର କ୍ରମିକ ଯୁଗ ଏବଂ ଦୁଇ ବ୍ୟବଧାନରେ ଆରୋହ କ୍ରମରେ ସଂଖ୍ୟା ଗୁଡ଼ିକୁ ଲେଖିବା ପ୍ରଣାଳୀ ମଧ୍ୟ କୁହାଯାଏ दु जग दुई सान चार चार जग दु सान छई सठ आठ जोग दुई सक जोग दुई सार बार जोग दुई ସମାନ ଚଉଦ ତାପରେ ଚଉଦ ଯୋଗ ଦୁଇ ସମାନ ଷୋହଳ ଷୋହଳ ଯୋଗ ଦୁଇ ସମାନ ଅଠର ଅଠର ଯୋଗ ଦୁଇ ସମାନ କୋଡ଼ିଏ ଏବଂ କୋଡ଼ିଏ যোগ্য দুই সমান বাইশ বাইশ যোগ দুই সমান চব্বিশ চব্বিশ যোগ দুই সান অঠাইশ অঠাইশ যোগ দুই সমান তিরিশ

ଅଠତିରିଶ ଯୋଗ ଦୁଇ ସମାନ ଚାଳିଶ ଚାଳିଶ ଯୋଗ ଦୁଇ ସମାନ ବୟାଳିଶ ବୟାଳିଶ ଯୋଗ ଦୁଇ ସମାନ ଚଉରାଳିଶ ଏବଂ ଚଉରାଳିଶ ଯୋଗ ଦୁଇ ସମାନ ଛୟାଳିଶ ছয়ালিশ যোগ দুই সমান অথচালিশ অথচালিশ যোগ দুই সমান পচাশ পচাশ যোগ দুই সমান বাৱন বাৱন যোগ দুই সমান চৌৱন চৌৱন যোগ দুই ସମାନ ଅଠାବନ ଅଠାବନ ଯୁଗ ଦୁଇ ସମାନ ଷାଠିଏ ହେଲା ଷାଠିଏ ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ଦୁଇର କ୍ରମିକ ଯୁଗ ଏଗୁଡ଼ିକ ଆମେ ମନେ ରଖିବା ତିନି କ୍ରମିକ ଯୁଗ ତିନି ତିନି ଯୋଗ କରିକି ସଂଖ୍ୟା ଗୁଡ଼ିକ ଲେଖିବା सामान नग तीन सामान बार बार तीन समान अठर एवं अठर जोग तीन समान बारा, बारा

সত্তাৱন যোগ তিনি ষাঠিয়ে হল ই যোগ বা আৰহ ক্ৰম কৈপাৰ তিনি লেখা ব্যৱধান ইকু মনে ৰখিবা তিনি ছাৰ পদৰ অথৰ এই ভৰি ভাৱেৰে সংখ্যা গুড়ি মনে ৰখা চাৰি ৰ ক্ৰমিক যোগ লেখিবা ଦେଖ ଚାରି ଯୋଗ ଚାରି ସମାନ ଆଠ ଆଠ ଯୋଗ ଚାରି ସମାନ ବାର ବାର ଯୋଗ ଚାରି ସମାନ ଷୋହଳ ଷୋହଳ ଯୋଗ ଚାରି ସମାନ କୋଡ଼ିଏ କୋଡ଼ିଏ ଯୋଗ ଚାରି ସମାନ ଚବିଶ ଏବଂ ଚବିଶ ଯୋଗ ଚାରି ଅଠେଇଶ ଅଠେଇଶ ଯୋଗ ଚାରି ବତିଶ ବତିଶ ଯୋଗ ଚାରି ଛତିଶ ଛତିଶ ଯୋଗ ଚାରି ଚାଳିଶ ଚାଳିଶ ଯୋଗ ଚାରି চৌরাশ চৌরাশ যোগ সমান সঠচালিশ অঠচালি যোগ চারি বাউন বাউন যোগ চারি ছন এবং ছাপন যোগ চারি ষাঠি হল ଆମେ ଷାଠିଏ ପର୍ଯ୍ୟନ୍ତ ଚାରିର କ୍ରମିକ ଯୋଗ କହିପାରିବା ବା ଚାରି ବ୍ୟବଧାନରେ ଆରୋହ କ୍ରମରେ ଷାଠିଏ ପର୍ଯ୍ୟନ୍ତ ସଂଖ୍ୟାର ଲେଖନ ମଧ୍ୟ କହିପାରିବା ଏବେ ପାଞ୍ଚ ବ୍ୟବଧାନରେ ଷାଠିଏ ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ଆରୋହ କ୍ରମରେ ଲେଖିବା ପାଞ୍ଚ ଯୋଗ ପାଞ୍ଚ ସମାନ ଦଶ ଦଶ ଯୋଗ ପାଞ୍ଚ ସମାନ ପନ୍ଦର

ক্ৰমিক যোগ বা পাঁচ ব্যৱধানৰে আৰোহ ক্ৰমৰে সংখ্যা গুড়িক লেখিব প্ৰণালী অৱৰোহ ক্ৰমৰে দুই ক্ৰমৰে তিনি ক্ৰমৰে চাৰি ক্ৰমৰে সংখ্যাগ গুড়িক কিপৰি লেখা যায় লেখিবা অভ্যাস দেখ প্ৰথমে দুই ব্যৱধানৰে অৱৰোহ ক্ৰমৰে সংখ্যা গুড়ি আমি ষাঠি লেখিবা ষাঠি ବିୟୋଗ ଦୁଇ ସମାନ ଅଠାବନ ଅଠାବନ ବିୟୋଗ ଦୁଇ ସମାନ ଛପନ ଛପନ ବିୟୋଗ ଦୁଇ ସମାନ ଚଉବନ ଚଉବନ ବିୟୋଗ ଦୁଇ ବାଉନ ବାଉନ ବିୟୋଗ ଦୁଇ পচাশে পচাশে বিয়োগ দুই অথচালিশ অথিশ বিয়োগ দুই ছয়ালিশ ছয়ালিশ বিয়োগ দুই চৌৰালিশ চৌৰালিশ বিয়োগ দুই বয়াশ বয়াশ বিয়োগ দুই চালশ চালশ বিয়োগ দুই অঠতিশ এবং অঠতিশ বিয়োগ দুই বিয়োগ দুই চৌত্রিশ চৌত্রিশ বিয়োগ দুই बतीश दु त्री त्रिश वियोग दुई अठाई अठाई वियोग दुई छबिश छबिश वियोग दु चबीश चबिश वियोग दुई বাইশ বাইশ বিয়োগ দুই কোড়িয়ে কোড়িয়ে বিয়োগ দুই অঠর এবং অঠর বিয়োগ দুই ষোহ ষোহ বিয়োগ দুই সৌদ বিয়োগ দুই বার ବାର ବିୟୋଗ ଦୁଇ ଦଶ ଦଶ ବିୟୋଗ ଦୁଇ ଆଠ ଆଠ ବିୟୋଗ ଦୁଇ ଛଅ ଛଅ ବିୟୋଗ ଦୁଇ ଚାରି ଚାରି ବିୟୋଗ ଦୁଇ ସମାନ ଦୁଇ ହେଲା ଦୁଇ ବ୍ୟବଧାନରେ ଅବରୋଧକ୍ରମରେ ସଂଖ୍ୟା ଗୁଡ଼ିକ ଷାଠିଏରୁ ଲେଖିବେ ଏବେ ଷାଠିଏରୁ ତିନି ବ୍ୟବଧାନରେ ଅବରୋଧକ୍ରମରେ ସଂଖ୍ୟା ଗୁଡ଼ିକ ଲେଖିବା ଷାଠିଏ ବିୟୋଗ ତିନି ସମାନ ସତାବନ ସତାବନ ବିୟୋଗ ତିନି ସମାନ ଚଉବନ ଚଉବନ ବିୟୋଗ ତିନି ଏକାବନ একন বিয়োগ তিন অঠচালি বিয়োগ তিন পঁচাশ পঁয়ালশ বিয়োগ তিন বয়াশ বয়াশ বিয়োগ তিন অনচাশ অনচাশ বিয়োগ তিন

ଚବିଶ ବିୟୋଗ ତିନି ଏକୋଇଶ ଏକୋଇଶ ବିୟୋଗ ତିନି ଅଠର ଅଠର ବିୟୋଗ ତିନି ପନ୍ଦର ପନ୍ଦର ବିୟୋଗ ତିନି ବାର ବାର ବିୟୋଗ ତିନି ନଅ ନଅ ବିୟୋଗ ତିନି ଛଅ ଛଅ ବିୟୋଗ ତିନି ସମାନ ତିନି ଇଏ ହେଲା ଷାଠିଏରୁ ସଂଖ୍ୟା ଗୁଡ଼ିକ ଆମେ ଅବରୋହ କ୍ରମରେ ତିନି ବ୍ୟବଧାନରେ ଲେଖିଲେ ଏହାକୁ ଆମେ ମନେ ରଖିବା ମୌଖିକ ଅଭ୍ୟାସ କରିବା ଚାରି ବ୍ୟବଧାନରେ ସଂଖ୍ୟା ଗୁଡିକ ଅବରୋହ କ୍ରମରେ ଷାଠିଏରୁ ଲେଖିବା ଷାଠିଏ ବିୟୋଗ ଚାରି ଛପନ ଛପନ ବିୟୋଗ ଚାରି ବାଉନ ବାଉନ ବିୟୋଗ ଚାରି ଅଠଚାଳିଶ ଅଠଚାଳିଶ ବିୟୋଗ ଚାରି ଚଉରାଳିଶ ଚଉରାଳିଶ ବିୟୋଗ ଚାରି

ଚବିଶ ଚବିଶ ବିୟୋଗ ଚାରି କୋଡ଼ିଏ କୋଡ଼ିଏ ବିୟୋଗ ଚାରି ଷୋହଳ ଷୋହଳ ବିୟୋଗ ଚାରି ବାର ବାର ବିୟୋଗ ଚାରି ଆଠ ଆଠ ବିୟୋଗ ଚାରି ସମାନ ଚାରି ଆମେ ଏହାକୁ ମନେ ରଖିବା ଏମିତି ଷାଠିଏ ଛପନ ବାଉନ ଅଠଚାଳିଶ ଚଉରାଳିଶ ଚାଳିଶ ଛତିଶ ବତିଶ ଅଠେଇଶ ଏଇଭଳି ଭାବରେ ମନେ ରଖିବା ଏବେ ପାଞ୍ଚର କ୍ରମିକ ବା ପାଞ୍ଚ ବ୍ୟବଧାନରେ ଅବରୋଧକ୍ରମରେ ସଂଖ୍ୟା ଗୁଡ଼ିକ ଷାଠିଏରୁ ଲେଖିବା ଯେମିତି ଷାଠିଏ ଫେରାଣ ପାଞ୍ଚ

ତିରିଶ ଆଉ ତିରିଶ ଫେଳାଣ ପାଞ୍ଚ ପଚିଶ ଆଉ ପଚିଶ ଫେଳାଣ ପାଞ୍ଚ ସମାନ କୋଡିଏ ସେମିତି କୋଡିଏ ଫେଳାଣ ପାଞ୍ଚ ସମାନ ପନ୍ଦର ଏବଂ ପନ୍ଦର ଫେଳାଣ ପାଞ୍ଚ ସମାନ ଦଶ ଏମିତି ଦଶ ଫେରାଣ ପାଞ୍ଚ ସମାନ ପାଞ୍ଚ ହେଲା ଇଏ ଥିଲା ପାଞ୍ଚ ବ୍ୟବଧାନରେ ଅବରହ କ୍ରମରେ ସଂଖ୍ୟା ଗୁଡ଼ିକ ଏଗୁଡ଼ିକ ଆମେ ମନେ ରଖିବା ଏବେ ବହିରେ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି ଅଭ୍ୟାସ ପ୍ରଶ୍ନ ଗୁଡ଼ିକ ତାର ସମାଧାନ କରିବା ଏକ ନମ୍ବର କ୍ରମ ଦେଖି ଶୂନ୍ୟ ସ୍ଥାନ ପୂରଣ କର ହେଲା ସଂଖ୍ୟାର କ୍ରମକୁ ଦେଖିବା ଯେଉଁ କ୍ରମରେ ସଂଖ୍ୟା ଗୁଡିକ ଲେଖା ଯାଇଛି ସେଇ କ୍ରମରେ ନୂତନ ସଂଖ୍ୟାଟି କଣ ହବ ତାକୁ ସେ ଶୂନ୍ୟ ସ୍ଥାନରେ ଲେଖିବା ଯେମିତି ପଚାଶ ବାଉନ ଦେଖ ପଚାଶ ଆଉ ବାଉନ ଏହାର କ୍ରମିକ ଯୋଗ ଦୁଇର ବ୍ୟବଧାନ ପଚାଶ ଆଉ ବାଉନ ଭିତରେ ଦୁଇ ଲେଖାଏଁ ବ୍ୟବଧାନ ରହୁଛି ବେଳେ ଆମେ ଦୁଇ ଲେଖାଏଁ ଯୋଗ କରିକି ସଂଖ୍ୟା ଗୁଡିକ ଲେଖିବା ଦୁଇ ବ୍ୟବଧାନରେ ଆର କ୍ରମରେ ସଂଖ୍ୟା ଗୁଡିକ ଲେଖୁଥିଲେ ପଚାଶ ବାଉନ ତାପରେ চৌবন ছাপন আঠাবন খাবন পঞ্চাবন ডয়ালিশটি দেখ অঠাবন আঞ্চাবন এ দুইটি সংখ্যা মধ্যে ব্যবধান হচ্ছে কে তিন বলে তিন অবরোহ ক্রমে সংখ্যা গুড় লেখা হয়েছে অঠাবন রু পঞ্চাবন তিন কম তবে পঞ্চাবন রু তিন কম কলে সংখ্যাটি হইয বাউন বাৱন ৰূ তিনি কম কলে সংখ্যা টি যাব অৱচাশৰুন কম কলে সংখ্যা টি যাব ছয়ালিশ গন পচাশ্য পাঁচ ব্যৱধানৰ অৱৰোধ ক্ৰমেৰে সংখ্যাগ গুড়িক লেখা হেৰি ষাঠি কম পঞ্চাৱন পঞ্চাৱন ৰ কম পচাশ তু পচাশ ৰ কম পঁচাশ

ବାଉନ ରେ ତିନି ମିଶେଇଲେ ପଞ୍ଚାବନ କୁଅ ରେଖ ଦୁଇଟି ଶୂନ୍ୟ ସ୍ଥାନ ରହିଛି ତାପରେ ଅଛି ବାଉନ ଅଠଚାଳିଶ ଆଉ ଚଉରାଳିଶ ଇଆଡୁ ଆସିଲେ ଚଉରାଳିଶ ଆଡୁ ଚଉରାଳିଶର ଠାରୁ ଅଠଚାଳିଶ ଚାରି ଅଧିକ ଏବଂ ଅଠଚାଳିଶ ଠାରୁ ବାଉନ ଚାରି ଅଧିକ ତେଣୁ ବାଉନ ଠାରୁ ଇ ସଂଖ୍ୟାଟି ଚାରି ଅଧିକ ହବ ଛପନ ଏବଂ ଛପନ ଠାରୁ ଏଇ ସଂଖ୍ୟାଟି ଚାରି ଅଧିକ ହବ ଷାଠିଏ ହେଲା ଏଭଳି ଲେଖିବ ଦୁଇ ନମ୍ବର ଉତ୍ତର ଦିଅ କରେ ପ୍ରଶ୍ନ ରହିଛି ଷାଠିଏ ଯେଉଁ ସଂଖ୍ୟାର ପର ସଂଖ୍ୟା ତାର ପୂର୍ବ ସଂଖ୍ୟା କେତେ ଦେଖ ଷାଠିଏ ଯେଉଁ ସଂଖ୍ୟାର ପର ସଂଖ୍ୟା ବୋଲେ କେଉଁ ସଂଖ୍ୟାର ପର ସଂଖ୍ୟା ଷାଠିଏ କାହା ପରେ ଷାଠିଏ ଆସୁଛି ନା ଅଣଷଠି ପରେ ଷାଠିଏ ହେଲା ତେଣୁ ଅଣଷଠିର ପର ସଂଖ୍ୟା ହେଲା ଷାଠିଏ ତାର ପୂର୍ବ ସଂଖ୍ୟା କେତେ ବୋଲେ ସେ ଅଣଷଠିର ପୂର୍ବ ସଂଖ୍ୟା କେତେ ହେଲା ଅଣଷଠିର ପୂର୍ବ ସଂଖ୍ୟା କେତେ ହବ ଅଠାବନ ତେଣୁ ଏଠି ଉତ୍ତର ହେଇଯିବ ଅଠାବନ ଷାଠିଏ ଅଣଷଠିର ପରସଂଖ୍ୟା ହେଲା ହେଲା ଅଣଷଠି ର ପୂର୍ବ ସଂଖ୍ୟା କେତେ ଅଣଷଠି ଠାରୁ ଏକ ହେଲା ଖେପନ ଠାରୁ ଅଣଷଠି ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି ସଂଖ୍ୟା ଗୁଡିକ ଆମେ ଲେଖିକି ଜାଣିପାରିବା ତେପନ ଠାରୁ ଅଣଷଠି ପର୍ଯ୍ୟନ୍ତ ବୋଲେ ତେପନ ଆଉ ଅଣଷଠିକୁ ନେଇକି ତେପନ ଠାରୁ ଅଣଷଠି ପର୍ଯ୍ୟନ୍ତ କହିଲେ ତେପନ ସଂଖ୍ୟାକୁ ହିସାବ କରିବା ଅଣଷଠି ସଂଖ୍ୟାକୁ ହିସାବ କରିବା ବୋଲେ ସେ ସଂଖ୍ୟା ଗୁଡିକ ହେଲା ତେପନ ଚଉବନ ପଞ୍ଚାବନ ଛପନ ସତାବନ ଅଠାବନ ଆଉ ଅଣଷଠି କେତୋଟି ସଂଖ୍ୟା ସାତଟି ସଂଖ୍ୟା ତେପନ ଠାରୁ ଅଣଷଠି ପର୍ଯ୍ୟନ୍ତ ସାତଟି ସଂଖ୍ୟା ଅଛି ବୁଝିଗଲା ଗ ଏକ ଠାରୁ ଷାଠିଏ ମଧ୍ୟରେ କେତୋଟି ସଂଖ୍ୟାର ଏକକ ସ୍ଥାନରେ ସାତ ଅଛି হ্যাঁ প্রথমে সেই সংখ্যাগুড়ি লেখা সংখ্যাগুলো হল একানরে সাত থাকা সংখ্যা সাত সতর সত সতি আতাবন ଷାଠିଏ ପର୍ଯ୍ୟନ୍ତ ମଧ୍ୟରେ କୁହାଯାଇଛି ତେଣୁ ସତାବନ ପର୍ଯ୍ୟନ୍ତ ତେବେ ଇଏ କେତୋଟି ସଂଖ୍ୟା ଇଏ ହଉଛି ଛଅଟି ସଂଖ୍ୟା ହେଲା ଏକରୁ ଷାଠିଏ ମଧ୍ୟରେ ଛଅଟି ସଂଖ୍ୟାର ଏକକ ସ୍ଥାନରେ ସାତ ଅଛି ହେଲା ଘ ପଞ୍ଚାବନର ପର ଓ ପୂର୍ବ ଚାରୋଟି ସଂଖ୍ୟା ଲେଖ ପଞ୍ଚାବନର ପର ଆଉ ପୂର୍ବ ଚାରିଟା କୁହାଯାଇଛି ଅର୍ଥାତ ପଞ୍ଚାବନର ପୂର୍ବରୁ ଦୁଇଟି ସଂଖ୍ୟା ପଞ୍ଚାବନର ପରେ ଦୁଇଟି ସଂଖ୍ୟା କହିଲେ ପଞ୍ଚାବନର ପୂର୍ବରୁ ଦୁଇଟି ସଂଖ୍ୟା କିଏ ସେ ପଞ୍ଚାବନର ପୂର୍ବ ଦୁଇଟି ସଂଖ୍ୟା ହେଲା ଚଉବନ ଏବଂ ତେପନ ଏବଂ ପରେ ଦୁଇଟି ସଂଖ୍ୟା ପଞ୍ଚାବନ ପରେ ଛପନ ତାପରେ ସତାବନ ଏ ପଞ୍ଚାବନର ପର ଓ ପୂର୍ବ ଚାରୋଟି ସଂଖ୍ୟା ହେଲା ଚଉବନ ତେପନ ଛପନ ଓ ସତାବନ କୁହ ପଚାଶ ଠାରୁ ବଡ଼ ଏବଂ ଷାଠିଏ ଠାରୁ ସାନ କେଉଁ ସଂଖ୍ୟାର ଏକକ ସ୍ଥାନରେ ଛଅ ଅଛି ପଚାଶ ଠାରୁ ବଡ ଷାଠିଏ ଠାରୁ ସାନ ବୋଲେ ପଚାଶ ଷାଠିଏ ମଧ୍ୟରେ କେଉଁ ସଂଖ୍ୟାର ଏକକ ସ୍ଥାନରେ ଛଅ ଅଛି ସଂଖ୍ୟାଟି ହେଇଯିବ ଛପନ ହେଲା ପଚାଶ ଠାରୁ ବଡ ଆଉ ଷାଠିଏ ଠାରୁ ସାନ ଛପନ ସଂଖ୍ୟାର ଏକକ ସ୍ଥାନରେ ଛଅ ଅଛି ଏଥିସହିତ ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି ଏବେ ଆଜିର ଭିଡିଓକୁ ଏଠି ରଖିବା भिडियो यदि लाइक तयार क धन्यवाद जय जगन्नाथ